ନମସ୍କାର, ମୁଁ ଲକ୍ଷ୍ମୀନାରାୟଣ ପଟ୍ଟନାୟକ। ମୋ କବିତାର ଶୀର୍ଷକ ସାରିପୁତ ଫେରିଆସୁଛି। ଲୁମ୍ବିନୀ ଆମ୍ରକୁଞ୍ଜରୁ ଭାସି ଆସୁଥିଲା ସେଦିନ ଭକ୍ତି ସୁରଲୟର ତାଳେ ତାଳେ। ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି। ଦୀର୍ଘ ପ୍ରତୀକ୍ଷାର ପ୍ରତୀକ୍ଷିତ ବେଦନାକ୍ତ ଦିନଗୁଡ଼ାକ ଧୀରେ ଧୀରେ ଅପସରି ଯାଉଥିଲା ମିଳନର ଆଶୁ ସମ୍ଭାବନାରେ। ସାରିପୁତ ଫେରି ଆସୁଛି, କେତେ ନା କେତେ ପ୍ରଶଂସା ନେଇ। ଆତ୍ମହରା ହୋଇ ଉଠୁଛି ମାଆର ସ୍ପନ୍ଦିତ ଶରୀର। ସୁନାନାକି ବହୁ ପରସାର ସ୍ୱପ୍ନରେ ବିଭୋର ହୋଇ ଉଠୁ ଉଠୁ ବୁଦ୍ଧବାଣୀର ତୀବ୍ର ପ୍ରତିଧ୍ୱନିରେ ଉନ୍ମୁକ୍ତ ହୋଇ ଉଠୁଛି ହତାଶାର ରୁଦ୍ଧ ଦ୍ୱାର। ଚିରବିଦାୟ ନେଇ ଫେରିଯାଉଥିଲେ ବୌଦ୍ଧ ଭିକ୍ଷୁ, ଚିରବିଦାୟ ନେଇ ଫେରିଯାଉଥିଲେ ବୌଦ୍ଧ ଭିକ୍ଷୁ। ନିରାଶାର ବହ୍ନିରେ ପୋଡ଼ିଯାଉଥିଲା ସାରି ଜୀବନର ସବୁତକ ଉତ୍ତର ଦିନ। ନେପଥ୍ୟରୁ ଶୁଭୁଥିଲା ବୁଦ୍ଧବାଣୀର ଆତଙ୍କିତ ଗାନ, ଆଉ ପୃଥିବୀର ଛାତିରେ ସୃଷ୍ଟି କରି ଚାଲିଥିଲା ପୁତ୍ର ବିଚ୍ଛେଦର ଅସହ୍ୟ କମ୍ପନ, ଆଉ ପୃଥିବୀର ଛାତିରେ ସୃଷ୍ଟି କରି ଚାଲିଥିଲା ପୁତ୍ର ବିଚ୍ଛେଦର ଅସହ୍ୟ କମ୍ପନ। ଧନ୍ୟବାଦ।